ବିଭିନ୍ନ ଘଟଣାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି କଣ୍ଟାମାଳ ପଞ୍ଚାୟତ କଲେଜ। କେତେବେଳେ ଅବ୍ୟବସ୍ଥାକୁ ନେଇ ତ ଆଉ କେତେବେଳେ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ। ଆଜି ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଞ୍ଚାୟତ କଲେଜରେ। ଦରମା ବୃଦ୍ଧି ପ୍ରତିବାଦରେ କଲେଜ ଅଧ୍ୟାପକମାନଙ୍କ ସହ କର୍ମଚାରୀମାନେ କଲେଜ ପରିସରରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ 2015 ମସିହାରୁ ଅଧ୍ୟାପକମାନଙ୍କ ସହ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହେଉନଥିବା ଅଭିଯୋଗ ହୋଇଛି। ଉକ୍ତ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସମୟରେ ପ୍ରିନ୍ସିପାଲଙ୍କଠାରୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ହେତୁ ଆଜି ପ୍ରିନ୍ସିପାଲ କାର୍ଯ୍ୟାଳୟ ସମ୍ମୁଖରେ ଅଧ୍ୟାପକ ଏବଂ କର୍ମଚାରୀମାନେ ବିଭିନ୍ନ ନାରାବାଜି ଦେଇ ଧାରଣାରେ ବସିଥିଲେ। ଦରମା ଦୁଇଗୁଣ ବୃଦ୍ଧି ଦାବି କରି ଅଡ଼ି ବସିଛନ୍ତି କର୍ମଚାରୀ ଏବଂ ଏହାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଅନ୍ୟପଟେ ଖବର ସଂଗ୍ରହ ସମୟରେ ପ୍ରିନ୍ସିପାଲ ଶ୍ରୀମତୀ ପ୍ରଭାସିନୀ ଖଟୁଆ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ମୋର ବିନା ଅନୁମତିରେ କାହିଁକି ଖବର ସଂଗ୍ରହ କରୁଛ ବୋଲି ପ୍ରଶ୍ନ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜ କର୍ତ୍ତବ୍ୟ କରିବାରେ ପ୍ରିନ୍ସିପାଲ ମହାଶୟ ବାରଣ କରୁଛନ୍ତି କାହିଁକି? ପରେ ଏ ବିଷୟରେ ପ୍ରିନ୍ସିପାଲଙ୍କୁ ପଚାରିବାରୁ ଏହି ଦରମା ବୃଦ୍ଧି ପାଇଁ ଏକ କମିଟି ଗଠନ କରାଯାଇଛି ଓ କମିଟିର ନିଷ୍ପତ୍ତି ଅନୁଯାୟୀ ମାର୍ଚ୍ଚ ମାସରେ ଦରମା ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କମିଟିରେ ବରିଷ୍ଠ ଅଧ୍ୟାପକମାନଙ୍କୁ ସାମିଲ କରାଯିବା ପରିବର୍ତ୍ତେ ପ୍ରିନ୍ସିପାଲ ନିଜ ମନମୁଖୀ ଅନୁଯାୟୀ କମିଟି ଗଠନ କରିଥିବାରୁ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ନିଜର କ୍ଷମତାର ଅପବ୍ୟବହାର କରି ମନମୁଖୀ ଶାସନ ଚଲାଉଥିବା ସହ କେତେକ କର୍ମଚାରୀଙ୍କ ଉପରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି, ପ୍ରିନ୍ସିପାଲ ମହାଶୟ ଏ ସମସ୍ୟାର ସମାଧାନ କରୁଛନ୍ତି କି ସବୁ ସମସ୍ୟାକୁ ଭିତ୍ତିହୀନ ମନେ କରିଛନ୍ତି? ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଜାନୁଆରୀ ମାସ 25 ତାରିଖ ଦିନ ମୁଁ ଗୋଟେ ଗଭର୍ଣ୍ଣିଂ ବଡ଼ି ମିଟିଂ ଡାକିଥିଲି। ଗଭର୍ଣ୍ଣିଂ ବଡ଼ି ମିଟିଂରେ ମୁଁ ପ୍ରପୋଜାଲ୍ ରଖିଲି। ପ୍ଲସ୍ ଥ୍ରୀର ମ୍ୟାନେଜମେଣ୍ଟ ଷ୍ଟାଫ୍ ମୋତେ ଦରଖାସ୍ତ ଦେଇନଥିଲେ, କେବଳ ପ୍ଲସ୍ ଟୁର ସାଇନ୍ସ ଷ୍ଟାଫ୍ ମୋତେ ଦରଖାସ୍ତ ଦେଇଥିଲେ ଏବଂ ଆମର ପ୍ଲସ୍ ଟୁର ଯେତିକି ନନ୍ ଟିଚିଂ ଷ୍ଟାଫ୍ ସେମାନେ ମୋତେ ଦରଖାସ୍ତ ଦେଇଥିଲେ ସାଲାରୀ ଇନକ୍ରିଜ୍ ପାଇଁ। ପ୍ଲସ୍ ଥ୍ରୀ ଷ୍ଟାଫ୍ ମୋତେ କେହି ଦେଇନଥିଲେ, କେବଳ ଭର୍ବାଲି ମୋତେ ଆମର ମମତା ପଣ୍ଡା ମ୍ୟାଡ଼ାମ ଯେଉଁ ଅଛନ୍ତି ଡେମନଷ୍ଟ୍ରେଟର, ଅଚ୍ୟୁତ ଭୋଇ ଅଛନ୍ତି ଜଣେ ଏଜୁକେସନ୍ ଲେକ୍ଚର, ସେ ଦୁଇ ଜଣ ଭର୍ବାଲି କରିଥିଲେ ଆମର ଦରମା ବୃଦ୍ଧି କରାଯାଉ। ଠିକ୍ ଅଛି, ମୁଁ 25 ତାରିଖରେ ଗଭର୍ଣ୍ଣିଂ ବଡ଼ି ମିଟିଂ ହେଲା, ସେଇ ମିଟିଂରେ ମୁଁ ପ୍ରପୋଜାଲ୍ ରଖିଲି ଯେ ଯେହେତୁ ମୁଁ ପ୍ଲସ୍ ଟୁ ପ୍ଲସ୍ ଥ୍ରୀର ଇନକମ୍ ଏକ୍ସପେଣ୍ଡିଚର୍ ନେଇକି ମିଟିଂକୁ ଗଲି, ସେଇଠି ପ୍ରପୋଜାଲ୍ ରଖିଲି ଯେ ଆମର ଟିଚିଂ ଷ୍ଟାଫ୍ମାନଙ୍କ ପାଇଁ 5,000 ବୃଦ୍ଧି ହେଉ ଏବଂ କ୍ଲରିକାଲ୍ ଗ୍ରେଡ୍ ପାଇଁ 3,000 ବୃଦ୍ଧି ହେଉ ଏବଂ ଆମର ଯେଉଁଟା ଫୋର୍ଥ ଗ୍ରେଡ୍ ପାଇଁ 2,000 ବୃଦ୍ଧି ହେଉ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆମର ଇନକମ୍ ଏକ୍ସପେଣ୍ଡିଚର୍ ଅଧିକ ହେଉଛି ବୋଲି, ତାହେଲେ ଅଧିକ ବି ଆପଣ କରିପାରନ୍ତି, 5,3,2,9 କରିକି ଆପଣ ଅଧିକ କରିପାରନ୍ତି ଆଉ କମ୍ ବି ଆପଣମାନେ କରିପାରନ୍ତି। କିନ୍ତୁ ଆଉ ଗୋଟେ କମିଟି ଗଠନ କରାଯିବ ବୋଲି ଯେହେତୁ ସେଇ ମିଟିଂରେ ପ୍ରସ୍ତାବ ରଖାଗଲା, ତେଣୁ ସେଇଟାକୁ ସ୍ଥଗିତ କରାଗଲା, ମାନେ ଦରମା ବୃଦ୍ଧିଟା ସ୍ଥଗିତ ରଖାଗଲା। ତ ଆଜ୍ଞା, ସେଇ କମିଟି ଗଠନ ପାଇଁ ଯେତେବେଳେ ଜାନୁଆରୀ ଏଇଟା 25 ତାରିଖ କଥା ସାର୍ ହେଲା, ଯେତେବେଳେ ପ୍ରେସିଡେଣ୍ଟ ମହାଶୟ ମୋତେ କେବେ ବି କହିଲେନି ଯେ ଗୋଟେ କମିଟି ଗଠନ କରନ୍ତୁ ଆପଣ ବୋଲି କହିଲେନି ହେଲା। ଦେଖନ୍ତୁ ଆଜ୍ଞା, ମୁଁ ତ ନୂଆ ଆସିଛି କଲେଜର ଇତିହାସ କଲେଜ ଜାଣିନି, 2.5 ମାସରେ ଜାଣି ଆସିଛି। ମୁଁ ତା ବିଷୟରେ ବିଶେଷ କିଛି ଆପଣଙ୍କୁ ମତାମତ ଦେଇପାରିବି ନାହିଁ। ଦରମା ଇସ୍ୟୁ ତ ଅଛି, ଦରମା ପ୍ରସଙ୍ଗ ଦେଖନ୍ତୁ, ବିଭିନ୍ନ ପ୍ରକାର ବିଭିନ୍ନ କ୍ୟାଟେଗୋରିର ମାନେ ଷ୍ଟାଫ୍ ଅଛନ୍ତି, କିଏ କେତେ ପଇସା ପାଉଛନ୍ତି କ'ଣ ଏସବୁ ବିଷୟରେ ମୋର ଜ୍ଞାନ ନାହିଁ। ଯେହେତୁ ମୁଁ ପୁରାପୁରି ନୂଆ, ମୋ ପାଇଁ କିଛି ଚାର୍ଜ ନାହିଁ। ଯୁକ୍ତିଯୁକ୍ତ ମୁଁ ଯାହା ବୁଝାଉଛି, ଯୁକ୍ତିଯୁକ୍ତ ବହୁତ କମ୍ ପଇସା ପାଉଛନ୍ତି ସେମାନେ, ତାଙ୍କର ଦରମା ବଢ଼ିବା ନିହାତି ଉଚିତ। ଦିନ ହେଲା ଆମେ ଆମ ଦରମା ସମ୍ବନ୍ଧୀୟ ଦରମା ବୃଦ୍ଧି ଲାଗି ବାରମ୍ବାର ଆମେ ଦାବି ଜଣେଇ ଆସୁଥିଲୁ। ଏଇ ଯେଉଁ ବିଗତ 2-3 ଦିନ ତଳେ ଆମେ ଦରମା ବୃଦ୍ଧି ପାଇଁ ଲିଖିତ ଆକାରରେ ମଧ୍ୟ ଆମର ଯିଏ କଲେଜ ପରିଚାଳନା ସଭାପତି ଅଛନ୍ତି ତାଙ୍କୁ ଦେଇଥିଲୁ ଏବଂ ପ୍ରିନ୍ସିପାଲଙ୍କୁ ବି ମଧ୍ୟ ଲିଖିତ ଆକାରରେ ଜଣାଇଥିଲୁ ଯେ ସେମାନେ 2-3 ଦିନ ସମୟ ଦିଆହେଇଥିଲା, ସେ ସମୟ ମଧ୍ୟରେ ଆମେ କିଛି କରୁ ବୋଲିକି କହିଥିଲେ। କିନ୍ତୁ ଏଯାବତ୍ ସେମାନେ ତାହାର କିଛି ଗୋଟେ ସମସ୍ୟାର ସମାଧାନ କଲେ ନାହିଁ ଏବଂ ବାରମ୍ବାର ଆମକୁ ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଛି ଆଉ ଏସବୁ ଜିନିଷ ହଇରାଣ ହରକତ କରାଯାଉଛି ଆମକୁ। ସମସ୍ୟା କ'ଣ, ଆପଣ କାଁ ହେଲା ଯେ ଆଜି ଆନ୍ଦୋଳନରେ ବସିଛ? ଆମର ସମସ୍ୟା ହେଲା, ଆମେ ଦୀର୍ଘ 2015-16 ସମସ୍ତେ ଆପଏଣ୍ଟମେଣ୍ଟ ପ୍ରାୟ ଆଗରୁ ବି ରହିଛନ୍ତି 2011-12ରୁ ଏଯାଏ। ଆମେ ବହୁତ ଦିନ ହେଲାନ ଦାବି ଦେଇଦେଇ ଲେଟର ଦେଇଦେଇ ପୁଟଅପ୍ କରିକରି ଫାଇଲ୍ ବହୁତ ପୁଟଅପ୍ ହେଉଛି, ହେଲେ କେବେ ବି ଆମର ଦାବି ସକ୍ସେସ୍ ହେଉନାହିଁ, ଆମେ ଦରମା ବୃଦ୍ଧି ହେଉନାହିଁ। 2016ରୁ ସାର୍ ବି ଆଗରୁ ବି ପ୍ରିନ୍ସିପାଲ ପ୍ରିଭିୟସ୍ ପ୍ରିନ୍ସିପାଲ ଥିଲେ ତାଙ୍କୁ ବି ଜଣାଇଥିଲୁ, ତାପରେ ବହୁତ ବାହାନା ଦେଖେଇକି ଆମକୁ କେବେ ବି ଆମର କଥାକୁ ସେମାନେ ମାନୁନାହାନ୍ତି, ମାନେ ସମ୍ମାନ ବି ଦେଉନାହାନ୍ତି ଆମର କଥାକୁ, ତେଣୁ ଆମେ ମନମୁଖୀ ଶାସନ କରୁଛନ୍ତି। ତେଣୁ ଆମେ ସମସ୍ତଙ୍କର ଦାବି ହେଉଛି ଆମର ଦରମା କେମିତି ବୃଦ୍ଧି ହେଉ ଏବଂ 2 ଗୁଣା ଦରମା ବୃଦ୍ଧି ହେଉ, କାରଣ ଆମର 2015ରୁ ଲାଷ୍ଟ ବୋଧେ ଇନକ୍ରିମେଣ୍ଟ ହେଇଥିଲା ଆମ ଦରମାର ଏବଂ ସେଇ ଇନକ୍ରିମେଣ୍ଟ ତାପରେ ଆଉ ଇନକ୍ରିମେଣ୍ଟ କେବେ ବି ହେଇନି, ଏଯାଏଁ 2022 ହେଲାଣି ଦୀର୍ଘ
6-7 ବର୍ଷ ଉପରେ ହେଲାଣି ଆମର ଦରମା ବୃଦ୍ଧି ହେଇନାହିଁ ଏବଂ ତେଣୁ ଆମେ ସମସ୍ତେ ଆମର ଗଣଶିକ୍ଷକ ଶିକ୍ଷକ କର୍ମଚାରୀବୃନ୍ଦ ସମସ୍ତେ ଆମେ ଦାବି ଜଣାଉଛୁ ଯେ ଆମ ଜିବି ମେମ୍ବରମାନଙ୍କୁ ଦାବି ଜଣାଉଛୁ ଯେ ଆମ କଲେଜ ଅଥରିଟିକୁ ଦାବି ଜଣାଉଛୁ ଯେ ସମସ୍ତେ ଆମର ଯେଉଁ ଲେଟର ଆମ ଲେଟରକୁ ତ କେହି ସମ୍ମାନ ଦେଉନାହାନ୍ତି ଫାର୍ଷ୍ଟ କଥା ହେଲା ଆମ ଲେଟରକୁ ମାନେ ରେସ୍ପେକ୍ଟ ବି ଦେଉନାହାନ୍ତି ଆମେ ଲେଟର ଗୋଟେ ଦେଉଛୁ ଏବଂ ବରିଷ୍ଠତାକୁ ସମ୍ମାନ ବି ଦେଉନାହାନ୍ତି ତେଣୁ ସମସ୍ତେ ଆମେ ଯେଉଁ ସମସ୍ତ କର୍ମଚାରୀମାନଙ୍କ ଦାବି ହେଉଛି ଆମର କେମିତି 2x ଦରମା ବୃଦ୍ଧି କରାଯାଉ ଆପଣ ଆଗରୁ କାହାକୁ ଅଭିଯୋଗ କରିଥିଲେ ଏ ବାବଦ ନେଇକି ଦରମା ବୃଦ୍ଧି ନେଇକି ସମସ୍ତ ମାନେ ସବ୍ କଲେକ୍ଟର ବି ଥିଲେ ଆଗରୁ ଯିଏ ଜିବି ମେମ୍ବର ଥିଲେ ତାଙ୍କୁ ବି ଦିଆହେଇଥିଲା ପ୍ରେସିଡେଣ୍ଟ ଥିଲେ ସେ ତାପରେ ପ୍ରିଭିୟସ୍ ପ୍ରିନ୍ସିପାଲ୍କୁ ବି ଦିଆହେଇଛି ସମସ୍ତଙ୍କୁ ଲେଟର ଦିଆହେଇଛି ବର୍ତ୍ତମାନ ବି ଦିଆହେଇଛି ଦାବି ଗୁଡ଼ିକ ପୂରଣ ନାଇଁ କଲେ ଆପଣ କ'ଣ କରିବେ ଆଗାମୀ ଦିନରେ ଆମେ ଆହୁରି ଏଇ ଯୋଉ ଆମର ଧାରଣାକୁ ଆହୁରି ଆମେ ତୀବ୍ର କରି ଅନଶନ ପର୍ଯ୍ୟନ୍ତ ସମସ୍ତେ ନାଁଟା ସୁଗତ ପୁରୋହିତ ଡିପାର୍ଟମେଣ୍ଟ ଅଫ୍ ପଞ୍ଚାୟତ କଲେଜ କଣ୍ଟାମଣ ଦେଖନ୍ତୁ ସାର୍ ଆମର ଆକ୍ଚୁଆଲି ଦୀର୍ଘ ଦିନ ହେଲା ଆମେ ଲିଖିତ ଭାବରେ ବି ଆଉ ମୌଖିକ ଭାବରେ ବି ଆମେ ଜଣେଇଛୁ ଆମର ଦରମା ବୃଦ୍ଧି କରିବା ନିମନ୍ତେ କିନ୍ତୁ ଆମେ ଇନ୍ ଟାଇମ୍ ଆମର କ୍ଲାସ୍ କରୁଛୁ ଆମର ଡ୍ୟୁଟି କରୁଛୁ କିନ୍ତୁ ଆମର ଦରମା ବୃଦ୍ଧି ନିମନ୍ତେ କୌଣସି ପଦକ୍ଷେପ ନିଆଯାଉନାହିଁ ବା ତାକୁ ଅବହେଳା କରାଯାଉଛି ଅଣଦେଖା କରାଯାଉଛି ସେଥିଲାଗି ଆମର ଦାବି ହେଉଛି ଆଉ ଦୀର୍ଘ ଦିନ ହେଲା ଦୀର୍ଘ ବର୍ଷ ହେଲା ଆମର ଦରମା ଯେହେତୁ ବୃଦ୍ଧି ହେଇନାହିଁ ତେଣୁ ଆମର ଦରମା 2x କରିବାର ଆମର ଦାବି ରହିଛି ଆମେ ଆଗରୁ ଅନୁରୋଧ ମଧ୍ୟ କରିଥିଲୁ ଲିଖିତ ଭାବରେ ଦେଇଥିଲୁ ଘରବାଲି ବି କହିଥିଲୁ ଆମେ ମୌଖିକ ଭାବରେ କିନ୍ତୁ ତାକୁ ଅଣଦେଖା କରାଯାଉଛି ବୌଦ୍ଧ କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ ଓଡ଼ିଶା ଭଏସ୍ 24